ମୋତେ ଏମିତି କହିବା ମୋ ଦିଦିକୁ କାହିଁକି ମହଙ୍ଗା ପଡ଼ିଲା, ଭିଡ଼ିଓଟା ଆଗକୁ ଦେଖିଲେ ଆପଣମାନେ ଜାଣିପାରିବେ। ମୁଁ ରୋଷେଇ ଘରକୁ ଗଲାବେଳକୁ ଦିଦି ମେଞ୍ଚାଏ ଡାଲି ଖାଲି କଡ଼ାରେ ଭାଜୁଥିଲା, କିନ୍ତୁ ତାର ଏକମାତ୍ର ପୁତ୍ରୀ କାନ୍ଦୁଥିଲା କି ଚାଲ ମାମା ଆମେ ଶୋଇବା। ମୁଁ କହିଲି ଦିଦି ତୁ ଏତେ ଡାଲି କାହିଁକି ଭାଜୁଛୁ? ଦିଦି କହିଲା ଭାଜିକି ରଖିଦେବି, ଯେତେବେଳେ ଡାଲି କରିବାର ଥିବ ଏକାଥରେ ସିଝେଇବି ଆଉ ଭାଜିବାକୁ ପଡ଼ିବ। ମୁଁ କହିଲି କି ମୋତେ ଦେ, ମୁଁ ଡାଲି ଭାଜିଦେବି। ମୋ ଦିଦି ସେଇଠୁ ମୋତେ କହିଲା କି ତୋ ଦ୍ୱାରା ମୁଗ ବି ସିଝିବନି। ସେଇଠୁ ମୋ ଇଗୋ ହଟ ହେଇଗଲା। ମୁଁ କହିଲି କି ହଉ ଦେଖିବା କେମିତି ସିଝିବନି। ମୁଁ ତ ଏଠି ଡାଲି ସିଝେଇତେ ଆସିକି ଖାଇତେ ନାଗିଗଲି। ମୋ ପରେ କିଏ କିଏ ଡାଲି ଭଜା ଖାଆନ୍ତି ନିଶ୍ଚୟ ମୋତେ ଜଣେଇବେ। ତାପରେ ମୁଁ ଆଉ ଏଠି ଲେଟ୍ ନ କରି ପପେୟା କାଟି, ଆଳୁ କାଟି, ଡାଲିକୁ ଧୋଇ କିଛି ପାଣି, ହଳଦୀ, ଲୁଣ ପକେଇ ସିଝେଇତେ ପ୍ରେସରରେ ବସେଇଦେଲି। ଏକାଥରକେ ଡାଲି ରେଡ଼ି ହେଇକି ଆସିକି ମୋ ଖାଇବା ପାଖରେ ପହଞ୍ଚିଗଲା। କ'ଣ ଆପଣମାନେ ବି ଏଇଆ ଭାବୁଛନ୍ତି କି? ନାଇଁ ମୁଁ ଟିକେ ମିଛ କହିଦେଲି। ମୁଁ ସିଝେଇତେ ବସେଇକି ଗାଧେଇତେ ଯାଇଥିଲି। ସେଇ ଟାଇମ୍ରେ ମୋ ଦିଦି ଡାଲି ବନେଇ ଦେଇଥିଲା। ମୋ ଦିଦି କହିଥିଲା କି କୁଆଡ଼େ ମୋ ଦ୍ୱାରା ମୁଗ ସିଝିବନି। ମୁଁ ସିଝେଇ ଦେଲି, ଖାଲି ମୁଗ ନୁହଁ ଆଳୁ ପପେୟା ସବୁ ସିଝେଇଦେଲି। ଏତିକି